नमस्कार सांग मैंने जय जगन्नाथ। तो मु आज मोर फास्ट वीडियो बनाऊँगी आम बारे बुलिकी। तो मत वीडियो फिडियो एत मानने आसेनी बन सब देखे मानने मुझे कौन गोटे करी केमी बनैमी भावे हेल्ले करें। तो बहुत दिन पर घर को आसी आम कदली गछ कदली फलनी जमा कदली गोटे फल ना फलनी फलनी। तो मु सब बाहर रुहे हैदराबाद। ମୁଁ ଘରକୁ ଆସିଛି 2 ଦିନ ହେଲା ଅଷ୍ଟପ୍ରହରୀ ଆମର ଜାଗର ଦିନ। ଦେଖୁଥିବେ ଆମ ଝିଅ ଲଗେଇଛି ଏଇଟା କି ଗଛ ମୁଁ ଜାଣିନି ଏଇଟା କି ଗଛ ଗୋଟେ ବଢ଼ିଆ ଫୁଲ ଫୁଟିଛି ଦେଖନ୍ତୁ। ଏ ଗେଣ୍ଡୁ ଫୁଲ ଦେଖନ୍ତୁ ଫୁଲ ସେ କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ଯଦି ଜାଣିଥିବେ ଏଇଟାର ଫୁଲ ଗଛ ନାଁ କଣ ଟିକେ ଲେଖିଦେବେ କମେଣ୍ଟରେ। ମୁଁ ଜାଣିପାରୁନି ଫୁଲ ଗଛ ନାଁ କଣ। ତ ଆମେ ବହୁତ ପରିବାର ତ ସେଥିପାଇଁ ତ ଆମର ଫାଷ୍ଟ ଘର ଥିଲା ଦେଖନ୍ତୁ ଦେଖାଯାଉଥିବ ଚାଳ ଘର। ଆଉ ସେ ଚାଳ ଘରରୁ ଗୋଟେ ବଖରା କୋଠା ଥିଲା ଫାଷ୍ଟ ବନା ହେଲା। ତାପରେ ବନା ହେଇଥିଲା ଏଇଟା ବହୁତ ଦିନ 10 ବର୍ଷ ହେଇଗଲାଣି। ବାପାଙ୍କର ଇନ୍ଦିରା ଆବାସ ସେ ଯେଉଁ ଘରଟା ବନା ହେଇଥିଲା। ତାପରେ ମୁଁ ଏବେ ଗୋଟେ ରୁମ୍ ଗୋଟେ ବାଥରୁମ୍ ଆଉ ଏଠି ବନଉଛି ଉପରକୁ ଗଲେ ଦେଖେଇବି। ଆଉ ଚାଲନ୍ତୁ ଦେଖିବା ଆମ ଲଙ୍କା ଗଛ। ମୋ ବୋଉ ବାପା ଲଙ୍କା ଲଗେଇଛନ୍ତି। ଲଙ୍କା ଆମର ଫଳିଛି ଆଉ ବଢ଼ିଆ ଦେଖାଯାଉଛି ଲଙ୍କା ଗଛଟା। ଆଜି ଆକୁ ଟିକେ ନିପେଇ ଦେଇକି ସାର ଦେବା। ଇଏ କଳା ଲଙ୍କା ଦେଖାଯାଉଥିବ ଆପଣଙ୍କୁ କଳା ଲଙ୍କା ଦେଖନ୍ତୁ ଲଙ୍କା ଏଇଗୁଡ଼ା ଦେଖ ଇଏ ଲଙ୍କା ତଳକୁ ଓହଳିଛି ଇଏ ଲଙ୍କା ଉପରକୁ ଅନେଇଛି। ହଁ କାହାକୁ ବୋଉ ଡାକିଲାଣି ବୋଉ କହୁଛି ଦେଖିବା ବୋଉ କତିକି ଯିବା। କଣ କହୁଛି କଣ ବୋଉ କଣଟେ କରିଲାନି କୋଉଟା ଘର ଭିତରେ ପଳେଇ ଅର୍ଡ଼ର ଦେଲାଣି ମୋ ବୋଉ ପଳା ହବ। ଆମ ଲେମ୍ବୁ ଗଛ ଲେମ୍ବୁ ଗଛରେ ଲେମ୍ବୁ ଫଳିଛି। ଲେମ୍ବୁ ଫଳିଛି ପ୍ରବଳ ଆମର ଲେମ୍ବୁ ଫଳିବ ବହୁତ ସାରା ଏଇଟା ନୂଆ ତିଆରି ହେଉଛି ଆମ ଘର। ଆମର ଏଇ ଟ୍ୟୁବୱେଲ ଲଗେଇକି ଆମର 4ଟା ଟ୍ୟୁବୱେଲ ହେଇଗଲାଣି। ଏ ଘରର ମାନେ ଫାଷ୍ଟ ଫଟୋଟା ମୁଁ ଭିଡ଼ିଓ ବନଉଛି ବୋଲି ଆମ ଝିଅ ସାନ ଝିଅ ହସୁଛି ଦେଖିବା ତାକୁ କେମିତି ହସୁଛି ସିଏ। ଟିପୁ ଟିପୁ ଚାଲିଛି ମୋ ଘର କାମ। କିଏ ହେଇ ଦେଖ ଆମ ଟିପୁ କେମିତି ଶୋଇଛି। ଟିପୁ ଟିପୁ ଖରାପ ଶୋଇଛୁ କଣ ବେ ଟିକେ କହିଦେନି। ବୋଉ ଜାଣିପାରୁନି ବୋଉ କହୁଛି କଣ ଭିଡ଼ିଓ ବନଉଛି। ଆମ ଦୀପା ଏଇଟା ହଉଛି ଆମ ଫାଷ୍ଟ ଘର। ଏଇଟା ହଉଛି ରୋଡରୁ ଗଳିବ କି ନାହିଁ ଆମ ଘର। ଯାଇ ନୂଆ ଘର ତିଆରି ହେଉଛି। ବନ୍ଧା ହେଇ ସବୁ ଖୋଲା ହେଇନି। ସିଏ ନିମଟାଲ ପଟ୍ଟନାୟକ ଛଡ଼ା ହେଇଛି ସେ ଆସିଲେ ତାପରେ ଇଟା ବସିବ ବସିଲା ପରେ ଛାତ ପଡ଼ିବ। ସେ ବହୁତ ଲେଟ୍ ଅଛି ବର୍ତ୍ତମାନ ପରିସ୍ଥିତି ପାଖରେ ନାହିଁ ବାହାରେ ରୁହନ୍ତି। ଆସ ଦେଖେଇମି ମୋ ବୁଢ଼ା ବାପାଙ୍କ ଦେହ ବହୁତ ଖରାପ ମୁଁ ସେଥିପାଇଁ ଆଇଛି ଘରକୁ ଦେଖିବା ପାଇଁ। ଏଇଟା ହେଉଛି ଆମ ଭିତର ଘର। ବାପା ଶୋଉଛନ୍ତି ଏଠି। ବାପା କଣ କରୁଛ?
ବାପା ଶୋଇଛନ୍ତି, ବାପାଙ୍କ ଦେହ ଖରାପ ସେଥିପାଇଁ ଶୋଇଛନ୍ତି, ମେଡ଼ିସିନ ଖାଉଛନ୍ତି। ଏବେ ଦେହ ଭଲ ଲାଗୁଛି? ଭଲ ଲାଗୁଛି ଦେହ? ହଁ ଏବେ ଟିକେ ଦେହ ଭଲ ଅଛି ତାଙ୍କର। ଏ ସାଙ୍ଗଟେ ସାଙ୍ଗ ପିଲାଟେ। ଏଇଠି ଆମର ଏମର୍ଜେନ୍ସି ପାଇଁ ଗ୍ୟାସ୍ ଥୁଆ ହେଇଛି, ଏଇଠି ରୋଷେଇ ହୁଏ। ଦୀପା ଏଇଠି ଆମର ଆସିବେ ଦୀପାଞ୍ଜଳି ପାତ୍ର। ଦେଖନ୍ତୁ ଦେଖନ୍ତୁ ସିଏ ମନା କରୁଛି ତା ମୁହଁ ନ ଦେଖେଇବା ପାଇଁ, କହୁଛି ଆମର ଗରିବ ଘର। ଆମର ଆମ କିଚେନ୍ ଆମରଟା ହେଉଛି ଆମ ମାଟି ଘର କିଚେନ୍। ମୋର ଆଉ ଗୋଟେ ଭଉଣୀ ଆସିବ ଅଷ୍ଟପରି ଆମର ନଗର ନା ସରି ଜାଗର କାଲି। ହଁ ଏଇଠି ରୋଷେଇ ହୁଏ। ମୋ ବୋଉ ତାର ଆସି 9ଟା 10ଟା ବେଳେ ଚା ପିଉଛି। ହଁ କିଏ ଦେଖିନି କିଏ ସିଏ ଭାବୁଛି ଏରା ଗୋଟେ ଭିଡ଼ିଓ କଲ୍ ହେଇଯିବ, କିଏ ଅଛି ନା କଣ, ସେ ସେଥିପାଇଁ ଜାଣିପାରୁନି, କହୁଛି ଭିଡ଼ିଓ କଲ୍ ହେଉଛି। ମୋ ବୋଉ ତାର କ'ଣ ରୋଷେଇ କରିଛି ଏଠିକି ଜାଣି ହେଉନି। ଡାଲି ବସେଇଛି। ଆଜି ମୁଁ ଭାବୁଥିଲି ରୋଷେଇ କରିବି ବୋଉ ସାଙ୍ଗରେ, ଆଉ ରୋଷେଇ ତ ମୋତେ ଆସିବନି, ଚୁଲିରେ ରୋଷେଇ କରି ଆସିବନି। ଆଉ ତୁ ଯେତେବେଳେ ଗପି ଦେଉଛୁ, ତୁ ରୋଷେଇ କରୁନୁ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଭିଡ଼ିଓଟିକି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏଇଟା ମୋର ନୂଆ ବ୍ଲଗ୍ ଗୋଟେ, ଜୟ ଜଗନ୍ନାଥଙ୍କ ନାଁରେ ଚ୍ୟାନେଲ୍ଟି। ଏଇଟା ଏଇ ରୁମ୍ଟା। ଏଇ ଘର କରିବା ବହୁତ କଷ୍ଟ, ଯେଉଁମାନେ ଘର କରୁଛନ୍ତି ସେମାନେ ଜାଣିଥିବେ। ଆଉ କ'ଣ କହିବି ସାଙ୍ଗମାନେ, ଆପଣମାନେ ତ କେବେ ଆପଣ ସବୁ ତ କୋଠା ଘରେ ରହୁଥିବେ, ମୁଁ ତ କୋଠା ଘରେ ରହିନି ଆଉ ଜାଣିନି କ'ଣ। ଆଉ ପିଲାମାନେ ସବୁ ସ୍କୁଲ ଯାଉଛନ୍ତି, କାଲି ପିଲାଙ୍କର ଛୁଟି ହେଇଯିବ ପୁରା। ଆମ ଟିପୁ ଉଠିଲାଣି, ଟିପୁ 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 ଟିପୁକୁ ଟିପୁ ଜାଣିପାରୁନି, କହୁଛି କ'ଣ ଗୋଟେ କରୁଛନ୍ତି, ସେ ସେଥିପାଇଁ ଲାଜଉଛି ଟିପୁ ଆମର ନୂଆ। ଆଉ ଆମ ନଡ଼ିଆ ଗଛ, ନଡ଼ିଆ ଫଳିଛି। ହଁ ନଡ଼ିଆ ଫଳିଛି ଆମର ଗୋଟେ ଏଇ ଅରଖ ଗଛ ଅଛି। ଅରଖ ଫୁଲ ଶିବଙ୍କର ମାନେ ଶିବଙ୍କ ପ୍ରିୟ ଫୁଲ। କଖାରୁ କି ବୋଇତାଳୁ କ'ଣ ହେଇଛି କେଜାଣି ମୁଁ ଜାଣିପାରୁନି। କଖାରୁ ଗଛ ପୁରା, କଖାରୁ ନା କଖାରୁ ନାଉ ହେଇଥିବ, ମୁଁ ଜାଣିନି ଏଇଟା କ'ଣ। ବୋଉ ପଚାରିଲେ କହିବ କି ଗଛ। ତ ଦେଖିଲେ ଏସବୁ ମୋ ଘର ଦ୍ୱାରା। ଆଉ ଗୋଟେ ଜିନିଷ ଆମ ଭଣ୍ଡା ଗଛ ଦେଖନ୍ତୁ, ଅମୃତଭଣ୍ଡା ଫଳିନି, ଫଳିବ ଆଉ। ତ ଆଉ କ'ଣ କହିବି, ଆଉ କ'ଣ କାଲି ତ ଜାଗର, ଯେଉଁମାନେ ଜାଗର ଓଷା କରିବା କଥା ସେମାନେ ପ୍ରଭୁ ଶିବଙ୍କ କତିକି ଯିବେ ସକାଳୁ ଗାଧୋଇ ପାଧେଇକି। ଆଉ ମୁଁ ତ ଉପାସ ରହିପାରେନି, ସେଥିପାଇଁ ମୁଁ ଜାଗର ଓଷା କରେନି। ଦେଖାଯାଉ ଏ ବର୍ଷ କ'ଣ ହେଉଛି, ଜାଗର ଓଷା ହେଉଛି କି ନାହିଁ। ତ କାଲି ଆମର ହେଉଛି ଯେଉଁ କ'ଣ କୁହନ୍ତି ଏଇଟା, ହଁ ଆମର ଜାଗର ଦିନ ହେଉଛି ଆମ ଅଷ୍ଟପ୍ରହରୀ ଅଧିବେଶ। ପୁଣି କାଲି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ତ ଆଜି ପାଇଁ ବାଏ ବାଏ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।